ସୁବାସ ଦାସ ନମସ୍କାର। ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ଓଡ଼ିଆଙ୍କୁ ତାଙ୍କ ବିଷୟରେ ପରିଚିତ କରିବାର ଯେଉଁ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, ସେମାନେ କ'ଣ ଆମେମାନେ ତାଙ୍କ ସାଙ୍ଗରେ ସଂଶ୍ଲିଷ୍ଟ, ତାକୁ ମୁଁ ସ୍ୱାଗତ କରୁଛି ଏଇଥିପାଇଁ ଯେ ଯେତେବେଳେ January 1 ସମସ୍ତେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାନ୍ତି ସେତେବେଳେ କେତେଜଣ ବନ୍ଧୁଙ୍କୁ ମୁଁ ଜଣାଏ ନାହିଁ। ସେମାନେ ପରେ ପଚାରିଲେ କ'ଣ ସୁବାସ ସେଥିରେ ଭୁଲିଗଲ, ମୁଁ କହିଲି ମୋଟେ ଭୁଲି ନାହିଁ। ଠିକ April 13-14 ଯେଉଁଦିନ ମହାବିଷୁବ ସଂକ୍ରାନ୍ତି ପଡ଼ିବ, ପଣା ସଂକ୍ରାନ୍ତି, ସେଇଦିନ ମୁଁ ଜଣେଇବି, କାରଣ ସେଇଦିନ ହେଉଛି ଆମ ଓଡ଼ିଶାର ନବବର୍ଷ ପ୍ରଥମ ଦିନ। ସେଇଦିନଠାରୁ ଜଗନ୍ନାଥଙ୍କର ପାଞ୍ଜି ଆରମ୍ଭ ହୁଏ, ଯାହା ଦୋଳ ପୂର୍ଣ୍ଣମୀରେ ପ୍ରତି ଠାକୁର ଠାକୁରାଣୀଙ୍କ ପାଖରେ ଗାଁମାନଙ୍କରେ ପାଞ୍ଜି ପଢ଼ାଯାଏ। ସେଇଦିନ ଆମେ ସମସ୍ତେ ଭୁଲିଗଲୁଣୁ, ପାଶ୍ଚାତ୍ୟ ଦେଶମାନଙ୍କର ପ୍ରଭାବରେ ପଡ଼ି ଯେମିତି ଆମେ ଭାଲେଣ୍ଟାଇନ୍ ଡେକୁ ପାଳନ କରୁଛୁ, ଭାଲେଣ୍ଟାଇନ୍ ଡେ ନଥିଲା 1986 କେତେଜଣ ବ୍ୟବସାୟୀ ତାଙ୍କର କାର୍ଡ଼ ଆଉ ଫୁଲ ବିକ୍ରି ହେବ ବୋଲିକି ଏକୁ ଆରମ୍ଭ କରିଥିଲେ, ତାକୁ ଆମେ ଦୌଡ଼ି ଦୌଡ଼ି ତା ପଛରେ ଆମେ ଗୋଡ଼େଇଛୁ। କିନ୍ତୁ ଆମର ନିଜର ପରମ୍ପରା ମହାବିଷୁବ ସଂକ୍ରାନ୍ତିର ପିଠାପଣା, ସାରା ଓଡ଼ିଶାର ଯାହା ପରମ୍ପରା, ଝୋଟି ପରମ୍ପରା, ସବୁକିଛି ଆମେ ଭୁଲିଗଲୁଣୁ, ଯାହାକୁ ଏଇ ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟି ମନେ ପକାଇ ଦେବାକୁ ଚାହେଁ। ଏହାକୁ ମୁଁ ପ୍ରାଣ ଖୋଲିକି ସ୍ୱାଗତ କରୁଛି ଏଇଥିପାଇଁ ଯେ ଆମେ ଓଡ଼ିଆ ଏବଂ ଆମେ ଯେତେ ପାଶ୍ଚାତ୍ୟ ଢଙ୍ଗରେ ଚାଲିଲେ ବି ଆମକୁ ସମସ୍ତେ ଓଡ଼ିଆ ବୋଲି ଜାଣିଛନ୍ତି। ଭାଷା ପରମ୍ପରା ଶ୍ରୀଜଗନ୍ନାଥ ଏସବୁ ଆମର ଏବଂ ଆମେ ଏହାକୁ ଆପଣେଇ ନେବା ଉଚିତ। ଯେଉଁମାନେ ଦେଶ ବିଦେଶରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଅନେକ ଅନ୍ୟ ପ୍ରଦେଶରେ ମଧ୍ୟ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ନିଜ ଘରେ ସେଇଦିନ ମହାବିଷୁବ ସଂକ୍ରାନ୍ତି ଦିନ ଦୀପ ଜାଳି, ଲିଚୁବଲ ଜାଳି ସଜେଇକରି ପିଠାପଣା କରି ସମସ୍ତ ନିଜର ଭାଇ ବନ୍ଧୁମାନଙ୍କୁ ଡାକି ଖାଇବାକୁ ଦେଇକି ପରିଚିତ କରାନ୍ତୁ। ଇଏ ହେଉଛି ଓଡ଼ିଶା ନବବର୍ଷ ଏବଂ ଖାଲି ଆମରି ଭାଇ ବନ୍ଧୁ ନୁହନ୍ତି, ଯେଉଁମାନେ ଓଡ଼ିଆ ନୁହନ୍ତି ସେମାନଙ୍କୁ ବି ଡାକିକି ଖୁଆନ୍ତୁ ଯେ ଦେଖ ଇଏ ହେଉଛି ଆମର ଓଡ଼ିଆ ନବବର୍ଷ ଏବଂ ଆମେ ଏହାକୁ ଏମିତି ଭାବରେ ପାଳନ କରୁ। ତାଦ୍ୱାରା ଆମର ଗୌରବ ଆମେ ନିଜେ ରକ୍ଷା କରିବା, ସମସ୍ତଙ୍କୁ ଜଣାଇବା ଆମର ଗୌରବ କ'ଣ। ମୁଁ ଧନ୍ୟବାଦ ଦେଉଛି ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟିକୁ, ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଓଡ଼ିଆଙ୍କୁ ଓଡ଼ିଆ ଓଡ଼ିଆମାନଙ୍କ ବିଷୟରେ ସେମାନେ ପରିଚିତ କରନ୍ତୁ, ଏ ସୁଯୋଗ ଆମେ ଛାଡ଼ିବା ନାହିଁ ଏବଂ ଆମର ଭୁଲକୁ ବୁଝିପାରି ଆଉ ଜୀବନରେ ଭୁଲ କରିବାନି ବୋଲି ଆଜିଠାରୁ ପ୍ରତିଜ୍ଞା କରିବା। ଧନ୍ୟବାଦ।